ସବୁବେଳେ ଖାଲି ଆଡେ ବୁଲିବ ସାଡେ ବୁଲିବ ତୋ ଦ୍ୱାରା କିଛି ତୋ ଦ୍ୱାରା ହବନି। ପାଠ ସାଠ ତ କିଛି ହେଲାନି ସବୁବେଳେ ଖାଲି ହରଦମ ଖାଲି ବୁଲିବୁ ଖାଲି। ମୁଁ କେଡେ କଷ୍ଟରେ ମୂଲ ଲାଗିକି ଆଣିକି ସିମେଣ୍ଟ ଭେଣ୍ଟିକି ଦିନକୁ 300 ଟଙ୍କା ମଜୁରୀ ଆଣିବି। ତତେ ବଡ ସ୍କୁଲରେ ତତେ ମୁଁ ପାଠ ପଢେଇଲି। ମୋ ବୟସ କେତେ ହେଲାଣି? ସବୁଠାରୁ ବଡ ଇଂଲିଶ ମିଡିୟମ ପାଠ ପଢିଛି ନା ନାଇଁ? ତୁ ଶେଷ କରିବାକୁ ଗୋଟେ ନମ୍ବର ଆଣି ମତେ ଦେଇପାରୁନୁ? ଅତି ଘୋଡ ବସିକି ହଳ ବହୁଛି କିଛି ନକରେ ଭଲ ନମ୍ବର ମତେ ଆଣି ଦେଇପାରୁନୁ? ଆରେ ପୁଅ ତୁ ଭଲ ପାଠ ଟିକେ ପଢ। ବାପା ଭଲ ନମ୍ବର ଦଉନି। କେତେ ମୂଲ୍ୟ କଟିଛି କେତେ କଣ କହୁଛି ଭଲ ନମ୍ବର ବାପା ଗୋଟେ ଦେ। ଘଣ୍ଟା ଆଣି ବୁଝେଇକି ତକିଲେଣି। ପିଲାଟା ତୁ ଏଥର ଭଲ ପାଠ ପଢିକି ନମ୍ବର ଆଣି ଦବୁ ହେଲା। କୋଉ ନମ୍ବର କଥା କହୁଛ? ବାପା ଚଢୁଛି ଆଡେ ତମେ ଆସିକି ଚଢୁଛ। ଦାଦା ତମେ ବୁଝିପାରୁନ ସେ କୋଉ ନମ୍ବର କଥା କହୁଛନ୍ତି? ନମ୍ବର ବା ନାଇଁ ଆଉ ଆମ ଇଂଲିଶ ମିଡିୟମ ଗୋଟେ ଇଂଲିଶ ମ୍ୟାଡାମ ଆଇଛନ୍ତି ନୂଆ, ସେ ତାଙ୍କରି ନମ୍ବର ମାଗୁଛନ୍ତି। ହଁ ଏ ଭଗବାନ ବୁଢା ଦିନେ ବି तू समझा? हाँ। नहीं तू समझा नहीं।